ଏହି ମହିଳା ଜଣକ ଏତେ ତଳକୁ ଖସିଯିବ କେବେ ବି କେହି ବିଶ୍ୱାସ କରିନଥିଲେ। ଯେତେବେଳେ ତା ପୁଅ ଆଗରେ ସେ ଠିଆ ହେଇଥିଲା ତ ସେହି ସମୟ ତା ବୟଫ୍ରେଣ୍ଡ ଆସିକି ତାକୁ ବାରମ୍ବାର ଟଚ୍ କରିବାକୁ ଲାଗିଲା। ସେହି ସମୟ ତା ପୁଅକୁ ସେ କହିଲା କି ତୁ ଏଠିକି ବସିକି ପାଠ ପଢ଼ୁଥା, ମୁଁ ଯାଉଛି, ମୋର ଟିକେ କାମ ଅଛି। ସେହି ସମୟ ତା ପୁଅକୁ କହିଲା ତ ସେ ପିଲାଟି ତାକୁ ବାରମ୍ବାର ଟଚ୍ କରୁଥିଲା। ସେ ମହିଳାଟି ତାକୁ ମନା କରୁଥିଲା କି ମୋ ପୁଅ ଅଛି। ସେହି ସମୟ ସେ କହିଲା କି ଆରେ ତୁମେ ରାଗି ଯାଉଛ କାହିଁକି? ସେହି ସମୟ ସେ କହିଲା କି ଟିକେ ସମୟ ରୁହ। ସେହି ସମୟ ତା ପୁଅକୁ କହିଲା କି ହଉ ଠିକ୍ ଅଛି, ତୁ ଏଠି ବାହାରେ ପାଠ ପଢ଼ୁଥା, ତୋ ବାପା ଆସିଲେ ମୋତେ କହିଦେବୁ। ସେହି ସମୟ ସେ କହିଲା କି ହଉ ତୁ ଠିକ୍ ଏଠାରେ ଥା। ସେହି ସମୟ ତା ପୁଅ କହିଲା କି ଠିକ୍ ଅଛି ମମି। ତାପରେ ସେହି ସମୟରେ ସେ ମହିଳାଟି ତା ବୟଫ୍ରେଣ୍ଡ ସହିତ ରୁମ୍ ଭିତରକୁ ଚାଲିଗଲା। ସେହି ସମୟ ସେ ପିଲାଟି କହିଲା କି ସବୁ ସତ କଥା ବାପାକୁ ଜଣେଇଦେବି। ସେହି ସମୟ ସେ ଫୋନ୍ ଲଗାଇଲା ତା ବାପା ପାଖକୁ। ସାଙ୍ଗମାନେ ତା ବାପା ଆସିଲେ କ'ଣ କରିବ? ଭିଡ଼ିଓଟି ଦେଖିବାକୁ ତ ଆଜି ସତରେ ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିବ। ଭିଡ଼ିଓକୁ ଲାଇକ୍ କରିବ, ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ନିଜ ନାମ ଲେଖିକରି ସେଣ୍ଡ କରିବ। ଶେଷ ତା ବାପା ଆସିକି ସେ ମହିଳାଟିକୁ ସବୁଦିନ ପାଇଁ ସେ ଘରୁ ତା ବୟଫ୍ରେଣ୍ଡ ସହିତ ବାହାର କଲା।